हेलो एवरीवन आपन मान के स्वागत कर के मोर गुटे नया ब्लॉग रे आई के से एक्सीडेंट को आई एक्सीडेंट है ये गाड़ी बस से गई थी तो भाई माने वर्तमान आज ही मैं वीडियो बना रहा मैं कारण हो जी कि मैं आपन मान को जो मैंने बालेश्वर रह जो भी और बालेश्वर बाहर रह जो भी और मैं बेसिकली टारगेट तो बालेश्वर बाहर जो मैंने रुचान आज देखे जो बालेश्वर गणेश पूजा पूर्व बालेश्वर कौन कमी प्रिपेरेसन करुच्चे कहीं बालेश्वर में गणेश पूजा भल हुए दुर्गा पूजा भल हुए आटक दुर्गा पूजा भी भल हुए भद्रक काली पूजा सब फेमस फेमस तो बर्तमान आम वेलकम टू बालेश्वर आज आम एमती बुलवा जो मेन मेन पूजा हुए आईडी छगे आईडी छक पुलिस लाइन पुलिस लाइन को है आम फकीरमोहन गुले फकीरमोहन गुले रु जस्ट बाहर जा कन्वेंट स्कूल रोड तापर मेन तो कन्वेंट स्कूल रोड रही देखा कमी प्रिपेरेसन हो सब्सक्राइब बटन को बाड़ा आगे तो सब्सक्राइब बटन को जल्दी जल्दी बाड़ू आउ लाइक भी बाड़े गले बहुत भल हाँ आज इनस्टाग्राम फलो करेंगे मिस्टर जगन्नाथ रायडर रहा एवं भी अच्छी अगर चैंस करें आई सब पहुँचा उपरे बस स्टाण आड़ जावाई कि आप रास्ता अच्छे जो ओवरब्रिज है जो आगे ट्रेन लाइन मारे जा बस स्टाण आड़ जावाई और फैसल छोट सदा स्टेशन से बाहर बढ़ी गांधी स्मृति भवन आप देख पारे गोटे पंडा रही आपने गोल पाखे तो अभ्यास भल हुए लाइन क्लब तरफ स्त्री टू पड़ी मुझे है आम बालेश्वर थिएटर बालेश्वर टपिक सटिक होगा भागी गए रिलायंस ब्रांड रिलायंस सब कर दी भाई ये तो बेस्ट हुए मतलब भी जाना है सब तो बेस्ट तो कन्वेंट स्कूल लाइन रहे फकीर मोहन गुले सब बेस्ट वेलकम भाई सज देख भाई अपडेट हो लाइट हो गलानी अपडेट कैसे सुंदर लगे पार्क पूरा सज देखते आंडा लेकिन देख भाई पूरा लॉट अच्छे
ପାଖରେ ଏଇଟା ଲାଇଟ୍ ରହିଛି ରାମଙ୍କର ମନ୍ଦିର ପାଇଁ ଗଣେଶଙ୍କର ଲାଗିଛି ଗଣେଶ ଦର୍ଶନ ଏରିଆ ତୋତେ ବକ୍ ବକ୍ ଡାକିଗଲେନି କିନ୍ତୁ ମୁଁ ମାଇକ୍ ଲଗେଇନି କାହିଁକି ଭିଡ଼ ହେଇଛି ପୂଜା ପାଇଁକି ଫଳ ତ ଚଢ଼ା ରେଟ୍ ଏଇଟା ବାଲେଶ୍ୱରର ଫଳ ମାର୍କେଟ ହେଲେ କଚେରୀ ରୋଡ଼ ଭାଇ ଛାଡ଼ିଦେ କଚେରୀ ରୋଡ଼ରେ ତ କାହିଁ ଏତେ ପଣ୍ଡାଲ ଦେଖିବା ପାଇଁ ମିଳିଲାନି କ'ଣ ଆମେ SBI ମେନ୍ ବ୍ରାଞ୍ଚ ସାମ୍ନାରେ ଚାଲିଛେ ଆଉ ହାଇଡ୍ରୋଜେନ୍ ବେଲୁନ୍ ଗୁଡ଼ା ମଉସା ବିକ୍ରି ବି କରିବାରେ ବିଜି ହଁ ଭାଇ ଛୁଆ ଗୁଡ଼ା ତ ଦେଖିଲା ମାନେ ନେବା ପାଇଁ ରେଡ଼ି ଆଉ ଆଉ ଭିଟୁକୁ ବି କ'ଣ ସଜାଇ ଦେଇଛନ୍ତି ଭାଇ ଏବେଠୁ ଷ୍ଟାର୍ଟ ହେଲା ରିଏଲ ଗଣେଶ ପୂଜା ବାଲେଶ୍ୱର ଭାଇ କି ଭିଡ଼ ହେଇଛି ଗଣେଶ ପୂଜା ପୂଜା ସପିଂରେ ବିଜି ଖୋଳ କରିଦେବେ ସ୍ୱାମୀମାନଙ୍କୁ ବୟଫ୍ରେଣ୍ଡମାନଙ୍କୁ ଯେଉଁଟା ମାନେ ମେନ୍ ଆହୁରି ତ ମୋର ଏଠି ଷ୍ଟାର୍ଟ ଏଠି ତ ଷ୍ଟାର୍ଟ ହେଲା ଆଗକୁ ଆହୁରି ଅଛି ଏଠି ତ ସଜା ଚାଲିଛି ହିରୋ ସୋରୁମ୍ ପାଖରେ ଏଠି ପଣ୍ଡାଲ ମୂର୍ତ୍ତି ଦେଖିବାର ଅଛି କିଏ କାଲି ତ ଭାଇ କମ୍ପିଟିସନ ଲାଗେ ପରଶ ଦିନ କାହାର କେମିତିଆ ମୂର୍ତ୍ତି ଏଠି ଗୋଟେ ମୂର୍ତ୍ତି ଚାଲିଛି ବନା ମାନେ ସେମାନେ ମୂର୍ତ୍ତି ନେଇକି ପଳେଇ ଆସିବେ ତାପରେ ଏଠି କଲରିଂ କରିବେ ସେଠି ବି ମୂର୍ତ୍ତି ଆସିସାରିଛି ତାକୁ ଢାଙ୍କିକି ରଖିଛନ୍ତି ଆଣ୍ଡ କଲରିଂ ଚଲେଇ କରୁଛନ୍ତି ଭାଇ କି ସଜେଇକି ରଖିଛନ୍ତି ଭାଇ ଏବେ ତ ଜଷ୍ଟ ହାଲକା ପ୍ରିପାରେସନ ଚାଲିଛି ଏବେ ବାପା ଆସିବାର ଏଠି ଅଲରେଡ଼ି କମ୍ପ୍ଲିଟ୍ ହୋଇସାରିଛି ଭାଇ ଆରେ ଏତେ ଭିଡ଼ ମିଳିବ ନ ମିଳିବ ତ ଆଗ କମ୍ପ୍ଲିଟ୍ କରିକି ଏତେ ଗୋଟେ ଦେଖନ୍ତୁ ହାଲକା ହାଲକା ଝଲକ ଦେଖିନେ ତ ଝଲକ ଦେଖିଲେ ସିନା ଆସିବା ପାଇଁ ଆପଣଙ୍କୁ ମନ ହେବ ସେମାନେ ଭିଡ଼ରେ କମ୍ପିଟିସନ ବହୁତ ରୁହେ ତ ଆମେ ଏବେ ସେଥିପାଇଁ ଗାଡ଼ି ଯିବାନି ଆମେ ସିଧା ଏପଟେ ପଳେଇବା ତ ଭାଇ ଭିଡ଼ିଓଟି ବନେଇବାର ମେନ୍ କାରଣ ଏହା ଯେ ବାଲେଶ୍ୱର ବାହାରେ ଯେମିତି ରହୁଛନ୍ତି ସେମାନଙ୍କୁ ଟିକିଏ ଫିଲ୍ ଦେବା ପାଇଁ କି ଯେ ଗଣେଶ ପୂଜାରେ ଥିଲେ ସେମାନେ ବି ଇଏ କରିଥାନ୍ତେ ବେଶୀ ଦେଖେଇଲେ ବି ତାଙ୍କ ମନ ଦୁଃଖ ହେବ କହିବେ କାଶ ଆମେ ଛୁଟିରେ ଯାଇପାରିଥାନ୍ତେ ସମସ୍ତେ ସବୁ ଟାଇମ୍ରେ ଆସିବା ପସିବଲ୍ ନୁହେଁ ତ ଭାଇ ମାନେ ଭିଡ଼ିଓ ଯଦି ଭଲ ଲାଗୁଥିବ ତ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ତ ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ ଏଇଟା ସବୁଠୁ ବେଷ୍ଟ ହେଇଛି ମୋ ହିସାବରେ ଏଠି ବନା ହେଇଛି ତ ରଖୁଛି ବାଏ ବାଏ ଟାଟା ଗୁଡ୍ ନାଇଟ୍